ଇଏ ମା ଖରାଦିନ ଆଇବ ଆମେ ଦହି ବାଇଗଣ କରି ଖାଇବାନି ଏମିତି କୋଉଠି ହବ ଏବା କିନ୍ତୁ ଦହି ବାଇଗଣ ଓହ ପୁରା ଝାକାସ ହଉଥିଲା ଆଉ। ହେଲେ କ'ଣ ଜାଣିଛ ନା ହେଲେ ମୁଁ ବାଇଗଣ ଖୋଜିଲି ଦହି ବାଇଗଣ କରିବାକୁ କଳା କଳା ବାଇଗଣ ଖୋଜିଲି ମିଳିଲାନି ଭାଗ୍ୟ ଖରାପ ଛାଡ଼ ଆଉ ସେ କଥା। ତାପରେ ନୀଳିଆ ନୀଳିଆ ବାଇଗଣ ମିଳିଲା ଆଣିଦେଲି ତାକୁ ଭଲରେ କାଟିକି ଚାରି ଚାରିଟା କରିକି ତାକୁ ହଳଦୀ ଲୁଣ ଟିକେ ଦେଇକି ଗୁଳେଇକି ତେଲରେ ଟିକେ ଭାଜିବା ବସେଇଦେଲି ଏପଟେ ଭାଜି ହେଲା ବେଳକୁ ସେପଟେ ଆମେ ଦହିର କାମଟା ତମାମ କରିଦେବା। ହେଲେ କ'ଣ ଜାଣିଛ ଦହି ଆଣିଦେଲି ଚିନି ଟିକେ ଲୁଣ ଟିକେ ପକେଇ ଦେଇ ଫେଣ୍ଟି ଦେଲି ଟିକେ ପାଣି ଟିକେ ଦେଇକି ଭଲ ବା କ୍ରିମ୍ ଭଳିଆ ହେଇଲା ଭଳିଆ ଦେଖିଲ ନା ହେଇଲା କେମିତି। ତାପରେ ବାଇଗଣ ଛାଣି ପକେଇଦେଲି ତାଇରେ ତାପରେ ଏପଟେ ଶୁଖିଲା ମରିଚ ଆଉ ଜିରା ଟିକେ ଭାଜିକି ସାଇଡ଼ରେ ରଖିଦେଇଥିଲି। ତାପରେ ଛୁଙ୍କଟା ମାରିଲି ତେଲ ଟିକେ ପଞ୍ଚ ଫୁଟଣ ଟିକେ ମେରସିଆ ପତ୍ର ଟିକେ ଆଉ କଞ୍ଚା ମରିଚ ଶୁଖିଲା ମରିଚ ଟିକେ ପକେଇଦେଲି ମରିଚ ରହୁନି ବାହାରୁ ବାହାରି ପଡ଼ୁଛି ଆଉ ଅଦା ଟିକେ କୋରି ପକେଇଦେଲି ତାପରେ ଛୁଙ୍କଟା ମାରିଦେଲି ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଛାଡ଼ିଦେଲି ତାପରେ ତ ହାପୁରି ପଳେଇଲି ଆଉ।